କାଲି ରାତିର ଅଚାନକ ଯେ ଉଡ଼ିଚଳ ପଇଲା, ପଇଲା ପରେ ରାତି ପ୍ରାୟ 2:30 3:00 ଭିତରେ ଉଡ଼ିଚଳ ପଇଲା ଯେ ଘର ପୋଡ଼ିଆ ଘର ପୋଡ଼ିଗଲା। ହଠାତ୍ କିଣି ଆସି ଦେଖିଲାକୁ ତ ସବୁ ଆଉ ନାହିଁ କିଛି, ଆଉ ସବୁ ଜଳି ଜୁଳା ଯାଇଛି, ଆଉ କିଛି ନାହିଁ କିଛି, ସବୁ ଗାଡ଼ି ଗତର ସବୁ ଯା ମଣିଷ ବାହାରୁନି ଆଉ ସବୁ ନଷ୍ଟ ହୋଇଛି ପୁରା। ଏଟା କମ୍ ସେ କମ୍ 12-13 ବଖରା ଗୋଟେ ବଡ଼ ପରସ୍ତ, 40 ଜଣ ପରିବାର ଏଠି ଚଳନ୍ତି, ଆଉ 50 ଲୋକ ଏଠି ସବୁ ବାସନ୍ଦା। ସବୁ ଆମେ 7-8 ଭାଇ, ମୋ ଦାଦା, ଆହୁରି ମୋର ଖୁଡ଼ିମାନେ, ମୋ ଆହୁରି ଦାଦା ପୁଅମାନେ ଏଠି ସବୁ ରୁହନ୍ତୁ, ସବୁ ପୁରା ଭାଇ ସବୁ ନଷ୍ଟ ହୋଇଯାଇଛି, କିଛି ନାହିଁ। ଆପଣଙ୍କ ସହାୟତା ଯଦି ହେବ ତାହେଲେ ଆମେ ଟିକେ ସରକାର ତରଫରୁ ତାହେଲେ ଆମେ ଖୁସି ହେବୁ। ଅବସ୍ଥାରେ ଘର ଦ୍ୱାର ସବୁ ଜଳିଗଲା, ଖଟ ପଲଙ୍କ ସବୁ ଜଳିଯାଇଛି, ଟିଭି ଫ୍ରିଜ ଗାଡ଼ି ମାଡ଼ି ସବୁ ଜଳିଯାଇଛି ସାର। ଆମ ଉପରେ ତ ନିଆଁ ଖସିଲା ସାର, ଆମେ କେମିତି ଯାଉ ତରତରିଆ ବାହାରି ଆସୁଛୁ ଘରେ ରୁହ। ରାତି 2:30 ଭିତରେ ଘରେ ଆମେ ସବୁ ଖାଇପିଇକି ଶୋଇଛୁ, ରାତି 2:30 ଖଣ୍ଡେ ଭିତରେ ଘରର ଅଗ୍ନି ଲାଗିଗଲା। ଆମେ ଜାଣିପାରିଲୁନି କେମିତି ଲାଗିଲା, କାହିଁ ଲାଗିଲା ଆମେ ଆଜ୍ଞା ଜାଣିପାରିଲୁନି। ଆଉ ତ ଉଠିକି ଅତ୍ର ସେ ଛୁଆଙ୍କୁ ଧରିକି ବାହାରି ଆସିଲୁ, ଛୁଆ ପିଲା ଦୁଇଟାକୁ ରକ୍ଷା କରିଦେଇଛୁ, ବାହାରି ଆସିଲୁ। ଆଉ ଲୁଗା ପିନ୍ଧିଲା ଲୁଗା ବ୍ୟତୀତ ଆମେ କୌଣସି ଜିନିଷ କାଢ଼ିପାରିନାହୁଁ। ଆଜି ଆମେ ରାତି 3:22 ସମୟରେ ଖବର ପାଇଲୁ। ଖବର ପାଇଲା ପରେ ମୋର 2 ୟୁନିଟ୍ର ଗାଡ଼ି ଓ କର୍ମଚାରୀମାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚି ଦେଖିଲି ଯେ ନିଆଁ ହୋଇ ଜଳୁଛି, 4 ପରିବାରର 13 ବଖରା ଘର ଓ ଗୋଟିଏ ମୋଟରସାଇକେଲ ପୋଡ଼ି ନଷ୍ଟ ହୋଇଯାଇଛି, କିନ୍ତୁ କୌଣସି ଜୀବନ ହାନି ହୋଇନାହିଁ। ନିଆଁ ଲାଗିବାର କାରଣ ଜଣାନାହିଁ, ସେମାନେ ବି କହିପାରୁନାହାନ୍ତି, କାହିଁକିନା ସେମାନେ ଶୋଇପଡ଼ିଥିଲେ। ନିଆଁ ଲାଗି ଜଳୁଛି ସେମାନେ ଉଠିଛନ୍ତି, କିନ୍ତୁ ଅନୁମାନ କରାଯାଏ ଇଲେକ୍ଟ୍ରି ସର୍ଟ ସର୍କିଟ୍ ଯୋଗୁଁ।